ତ ନମସ୍କାର ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରୁଛି କୋରାପୁଟର ଆନ୍ଧ୍ରା ବର୍ଡର ଅବସ୍ଥିତ ଜଙ୍ଗଲ, ମାନେ ଓଡ଼ିଶାର ଲାଷ୍ଟ ଆନ୍ଧ୍ରାର ଆରମ୍ଭ। ଆମେ ସେହି ଜଙ୍ଗଲ ଦେଇ ଯାଇଥିଲୁ ଓଡ଼ିଶାରେ ଅବସ୍ଥିତ ଥିବା ଗୁପ୍ତେଶ୍ୱର ମନ୍ଦିର, ଯେଉଁଠିକି ଛତିଶଗଡ଼ ଆଉ ଓଡ଼ିଶାର ବର୍ଡର ମଧ୍ୟରେ ଅବସ୍ଥିତ। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଗୁପ୍ତେଶ୍ୱର ମନ୍ଦିର। ତ ଆମେ ସେଠିକି ଗଲାବେଳେ ରାତ୍ରିରେ ଯାଉଥିଲୁ, ତ ସେଥିପାଇଁ ରାତିରେ ସେ ଜଙ୍ଗଲର ଭିଡ଼ିଓ କିଛି ସୁଟିଂ କରିପାରିଲିନି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ କୋରାପୁଟର ଅବସ୍ଥିତ ଥିବା ଆମର ଗୁପ୍ତେଶ୍ୱର ମନ୍ଦିର ଆଉ ସେଠି ଛତିଶଗଡ଼ର ବର୍ଡ଼ର ଆଉ ଓଡ଼ିଶା ବର୍ଡ଼ର ଆପଣମାନଙ୍କୁ ଦେଖାଇଥିଲି। ତ ଏ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ କୋରାପୁଟର ଛତିଶଗଡ଼ ଓଡ଼ିଶା ବର୍ଡ଼ର ଦେଖାଇଥିଲି। ତ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି ଆମେ ଯାଉଥିବା ସେ ଆନ୍ଧ୍ରା ବର୍ଡ଼ର ଜଙ୍ଗଲ। ଯେତେବେଳେ ଆମେ ଫେରୁଥିଲୁ ଗୁପ୍ତେଶ୍ୱର ମନ୍ଦିର ପାଖରୁ, ତ ଇଏ ହେଉଛି ସେହି ଜଙ୍ଗଲ, ଆନ୍ଧ୍ରା ବର୍ଡ଼ର ଜଙ୍ଗଲ। ତ କୁହାଯାଏ ଯେ ରାତି ସମୟରେ ଏଠି ନକ୍ସଲ ଏବଂ ମାଓବାଦୀମାନଙ୍କର ଆତଙ୍କ ଖେଳି ରୁହେ। ତ ଆମେ ସେଥିପାଇଁ ପୁରା ଭୋରୁ ଆସି ହିଁ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ, କାହିଁକିନା ରାତିରେ କୌଣସି ରିସ୍କ ନେବା ପାଇଁ ଆମେ ଚାହୁଁନଥିଲୁ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଜଙ୍ଗଲ, କିନ୍ତୁ ଲୋକ କହୁଛନ୍ତି କି ଏଠି ଆତଙ୍କବାଦୀ ଏବଂ ମାଓବାଦୀମାନଙ୍କର ଜଙ୍ଗଲ ଭିତରେ ରାଜ ଚାଲିଥାଏ। ଆମେ ତ କିଛି ଜାଣିନୁ। ତ କୋରାପୁଟରେ ଯଦି କୌଣସି ଲୋକ ଏ ଭିଡ଼ିଓ ଦେଖୁଛନ୍ତି ତ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏତେ ସୁନ୍ଦର ଜଙ୍ଗଲ ଭିତରେ ଭରି ରହିଛି କେତେ ରହସ୍ୟ, ସେ ରହସ୍ୟମୟ ଲୋକଙ୍କୁ ଅଜଣା ଅଜଣା। ତ ଜଙ୍ଗଲର ମଜା ନିଅନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ପାହାଡ଼ ପର୍ବତ ଭରି ରହିଛି ଏ ଜଙ୍ଗଲରେ। ପ୍ରକୃତିର ଏ ଦୃଶ୍ୟ ତା ପାଖକୁ ଟାଣି ନେଉଛି। ଆପଣମାନେ ଯଦି କେବେ ଆସିନାହାନ୍ତି ତ ଏଇ ଜାଗାକୁ ଭିଜିଟ୍ କରନ୍ତୁ, କିନ୍ତୁ ସାବଧାନର ସହିତ ଆସିବେ, କାରଣ ଏହି ଜଙ୍ଗଲ ମଧ୍ୟରେ ଗୋଟାଏ ଜାଗାରେ ଷ୍ଟାଣ୍ଡ ମରା ହେଇଛି କି ବାଘ ପ୍ରତି ସାବଧାନ, ଭାଲୁ ପ୍ରତି ସାବଧାନ। ତ ସାବଧାନର ସହିତ ଆସିବେ ଏବଂ ଗାଡ଼ିରେ ସବୁ ଜିନିଷ ସେଫ୍ଟି ନେଇକି ଆସିବେ, କାରଣ କୋରାପୁଟରେ ପାଣିର ଅଭାବ ବହୁତ ରହିଛି। ଯେତେବେଳେ ଆମେ ଦେଓମାଳି ଯାଇଥିଲୁ ତ ସେଠି ପାଣିର ଅଭାବ ବହୁତ, ତ ପାଣି ମିଳିଲାନି ସାଙ୍ଗମାନେ। ତ ଆପଣମାନେ ଯେତେବେଳେ ଆସୁଛନ୍ତି ଭିଜିଟ୍ କରୁଛନ୍ତି ଏଭଳି ଜାଗାକୁ, ତ ସାଙ୍ଗରେ ନିଶ୍ଚିନ୍ତ ସେଫ୍ଟି ଜିନିଷ ନେଇକି ଆସନ୍ତୁ। ସାଇଡ଼୍ରେ ଦେଖିପାରୁଥିବେ କେଉଁଭଳି ସେଉ ଗଛ, କମଳା ଗଛ ଏମିତି ସବୁ ରହିଛି। ନିଶ୍ଚିନ୍ତ ରୂପରେ ଏଠି ଲୋକମାନେ ସେସବୁ ସେଉ କମଳାକୁ ବିକ୍ରି କରି ଚଳିବା ଆଶା କରୁଛି ସେଇ ହେଇଥିବ। ଦେଖନ୍ତୁ ବହୁତ ଜାଗାରେ ଏଠି ଷ୍ଟପେଜ୍ ମରା ହେଇଛି। ଏଠି ଜଙ୍ଗଲ ସୁରକ୍ଷା ପାଇଁକି ଏଠି ସବୁ ଫରେଷ୍ଟ ଗାର୍ଡ଼ ସବୁ ରହିଛନ୍ତି, କେମିତି ମରା ହେଇଛି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏହି ଜାଗାଟିକୁ ଦେଖନ୍ତୁ, ଏଠି ବି ଲୋକ ଏବେ ବି ଏ ଜାଗାରେ ଧାନ ଚାଷ କରୁଛନ୍ତି, ଗହମ ଚାଷ କରୁଛନ୍ତି। ପ୍ରାୟତଃ ଏଠି ଲୋକମାନେ ଗହମ ଚାଷ ଉପରେ ନିର୍ଭର କରି ନିଜର ଭରଣ ପୋଷଣ କରନ୍ତି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେମିତି ଗହମ ଚାଷ ହୋଇଛି। କେଡ଼େ ଜଙ୍ଗଲ ଦେଖିପାରୁଥିବେ ସାଙ୍ଗମାନେ, କେବଳ ହିଁ ଜଙ୍ଗଲ। ମୁଁ ସୁଟିଂ କେବଳ ଜଙ୍ଗଲର ହିଁ କରିଛି। ତ ଗାଡ଼ିରୁ ଓହ୍ଲାଇବା ପାଇଁ ଆମର ଡ୍ରାଇଭର ଭାଇନା ଏଠି ପରମିସନ୍ ଦେଲେନି, ତ ସେଥିପାଇଁ ଆମେ ଗାଡ଼ିରୁ ଓହ୍ଲାଇକି କିଛି କରିପାରିଲିନି। ଯାହା ଗାଡ଼ିରେ ରହିଥିବା ଅବସ୍ଥାରେ ଆପଣମାନଙ୍କୁ ଏ ଜଙ୍ଗଲର ଭ୍ୟୁ ଦେଖାଉଛି, କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ନେକ୍ସଟ ଭିଡ଼ିଓ ଆସିଯିବ। ନେକ୍ସଟ ଭିଡ଼ିଓରେ ଆମେ ଯାଇଥିଲି ଯେତେବେଳେ ପୁନସିଲ ୱାଟରଫଲର ଭିଡ଼ିଓ ଆଣିବି। ତ ଆପଣମାନେ ଜଙ୍ଗଲର ଭ୍ୟୁକୁ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ ଏଠି ବି ଗୋଟେ ଫରେଷ୍ଟ ଗାର୍ଡ଼ ଲାଗି